ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ କୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ନାହିଁ। କୋଳ କରି ଥରେ ସୁଖ ଲଭିବା ପାଇଁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଏକାଳେ ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ବ୍ରହ୍ମଚାରିଣୀ ଅନୁକମ୍ପା ବ୍ରହ୍ମଚର୍ଯ୍ୟ ପାଳନ କରିଥିବା ଜଣେ ଅନୁକମ୍ପା, ତାଙ୍କ ନାଁ ହେଉଛି ଜଣେ ତପସ୍ୱିନୀ, ତାଙ୍କ ନାଁ ହେଉଛି ଅନୁକମ୍ପା। ଜଣେ ତପସ୍ୱିନୀ, ଜଣେ ତପସ୍ୱିନୀ ତପସ୍ୟା କରୁଥିବା ସ୍ତ୍ରୀ ଲୋକ, ଜଣେ ତପସ୍ୱିନୀ, ତାଙ୍କ ନାଁ ହେଉଛି ଅନୁକମ୍ପା, ଯିଏକି ବ୍ରହ୍ମଚାରିଣୀ। ସିଏ ଆସିକିରି କ'ଣ କଲେ ନା ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ଜନକ ନନ୍ଦିନୀ ସୀତା, ସୀତାଙ୍କ ପାଖରେ ପହଞ୍ଚିକିରି କ'ଣ କହିଲେ? ଗମ୍ଭୀରେ ବୋଇଲେ, ମନ୍ତ୍ର ଗମ୍ଭୀର ସ୍ୱରରେ, ଧୀର ସ୍ୱରରେ, ମଧୁର ସ୍ୱରରେ କହିଲେ, ଉଠ ଉଠ ବୈଦେହୀ, ବୋଇଲେ ଉଠ ବୈଦେହୀ, କହିଲେ ହେ ବୈଦେହୀ, ବିଦେହରାଜ ନନ୍ଦିନୀ, ବିଦେହ ରାଜାଙ୍କର ଝିଅ ବୈଦେହୀ ସୀତା, ଉଠ, ଉଷା ସୁକୁମାର ଦେଇ ଆସିଛି। ସୁକୁମାର ଦେଇ, କୋମଳ ଦେଇ ସୀତା, ଉଷା, ଉଷା ହେଉଛି ତା ଉଷାକୁ କବି ବର୍ଣ୍ଣନା କରିଛନ୍ତି ସୁକୁମାର ଦେଇ, ତା ଦେହ ହେଉଛି ଅତି କୋମଳ। ସକାଳ ସମୟଟା କୋମଳ ସମୟ, ତେଣୁ କବି କହୁଛନ୍ତି ଉଷାର ଦେହ ହେଉଛି କୋମଳ। ଉଷା ସୁକୁମାର ଦେଇ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଆପଣଙ୍କୁ ଅପେକ୍ଷା କରିଛି ପ୍ରଭାତ ସମୟ, ଆପଣ ଉଷାକୁ ଦର୍ଶନ ଦେଇକି ବିଧି ଅନୁସାରେ ସନ୍ତୁଷ୍ଟ କର। ତୋଷ ବିଧିରେ, ବିଧି ଅନୁସାରେ, ନିୟମ ଅନୁସାରେ ତାକୁ ସନ୍ତୁଷ୍ଟ କର। ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଓ ନାଇଁ। ଆଉ ଗୋଟେ କଥା, ସକାଳ ପାଇଗଲାଣି, ବର୍ତ୍ତମାନ ତୁମେ ସ୍ନାନ କରିବାକୁ ଯିବ। କେଉଁଠିକି ସ୍ନାନ କରିବାକୁ ଯିବ ନା ତମସା ନଦୀକି। ପାଖରେ ତମସା ନାମକ ନଦୀ ଅଛି, ସେଇ ନଦୀରେ ତୁମେ ଅବଗାହନ କରିବ, ତୁମେ ସ୍ନାନ କରିବ। ତେଣୁ ତୁମକୁ ତମସା କ'ଣ କରିଛି? ଅନେଇକି ରହିଛି କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ନଦୀ ତୁମକୁ ଟିକେ କୋଳ କରିକିରି ଟିକେ ସୁଖ ଲାଭ କରିବା ପାଇଁ ସିଏ ତୁମକୁ ଅପେକ୍ଷା କରିକି ରହିଛି। ଅର୍ଥାତ୍ ଚାଲ ଆମେ ସ୍ନାନ କରିବା ପାଇଁ ତମସା ନଦୀକୁ ଯିବା। ଆମେ ଚାଲ ସ୍ନାନ କରିବା ପାଇଁ ତମସା ନଦୀକୁ ଯିବା। କିନ୍ତୁ କବି ତାଙ୍କୁ ଲେଖନୀରେ କଲମ କରିଛନ୍ତି। କବି କଲମରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା ତମସା ନଦୀ ତମକୁ ଟିକେ କୋଳ କରିକି ସୁଖ ଲଭିବା ପାଇଁ, ଲାଭ କରିବା ପାଇଁ ସତେବା ଚାହିଁକି ରହିଛି। ଚାଲ ଆମେ ଗାଧେଇ ଯିବା ସେଠି।